ହେଲା ବର୍ଷା ପାଗରେ ବିରି ବରା ଖାଇବା ପାଇଁ ବିରି ବତରେଇ ଦେଇଛି ଚାଉଳକୁ ବତରେଇ ଦେଇଛି ଆସ ଆମେ ରେଡି କରିବା ସହିତ ଆଳୁ ଝୋଳ ଖାଇଲେ ଆସିବ ମଜା। ବସିଛି ବିରି ଛଡା ଚାଲୁଛି ମାନେ ବରା ଆଳୁ ଝୋଳ ଖାଇଥିବେ ତାର ମଜା ଜାଣିଥିବେ। ଆଳୁକୁ ଚକଟି ଦବା ଝୋଳରେ ମିଶେଇ ଦବା ଆଳୁକୁ ଚକଟି ଦବା ଝୋଳରେ ମିଶେଇ ସାଙ୍ଗମାନେ ଆମର ଏବେ କଡ଼େଇରେ ତେଲ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ ଏବେ ବରାକୁ ଆମେ ଛାଡ଼ିଦେବା। ଦେଖନ୍ତୁ କିଭଳି ଭାବରେ ଉଠୁଛି ବରା। ସାଙ୍ଗମାନେ ଯେଉଁମାନେ ଖାଇବାକୁ ଚାହୁଁଛ ବରା ଯେଉଁମାନଙ୍କର ପସନ୍ଦ ଆସ ଖାଇବା। ଟେଷ୍ଟି ମୋ ମମି ବରା କରିଛି ଆସ ଖାଇବା। ସ୍ୱାଦିଷ୍ଟ ପାଟିରୁ ଖାଲି ଲାଳ ବଢ଼ିବ। ଖାଲି ବରା ଦେଖୁ ଦେଖୁ ଲାଳ ଆମର ତେଲ ତାତି ଗଲାନି ଅଲରେଡି ବରାଟି ପଡ଼ି ସାରିଲାନି। ଦେଖନ୍ତୁ ମୋ ମା ବନାଉଛି ବରା। ଦେଖନ୍ତୁ କେମିତି ବରାଟି ହେଉଛି। ଏଠି ଆମର ତରକାରୀ ମାନେ ଘୁଗୁନି ବନେଇକିନି ରଖା ସରିଛି। ବରା ଓ ଘୁଗୁନି ଖାଇନା ମଜା ଆସିଯିବ। ସାଙ୍ଗମାନେ ଯେଉଁମାନେ ଖାଇବାକୁ ଚାହୁଁଛ ଦେଖନ୍ତୁ କୋଉ ଭଳିଆ ବରାଟି ହେଉଛି। ପାଟିରୁ ତ ଖାଲି ନାଳ ବହିବ। ସାଙ୍ଗମାନେ ଆସ ଖାଇବ ବରା। ଆଉ ଗୋଟିଏ ଛାଡ଼। ୱାଓ କେତେ ସୁନ୍ଦର ବରା ତ ଖାଲି ଉଠି ଯାଉଛି। ଆଉ ଗୋଟିଏ ପକା। ଦେଖନ୍ତୁ ସାଙ୍ଗମାନେ ସାଙ୍ଗମାନେ ମୋ ମାଆଟା ଟିକେ ମୋତେ ଖାଲି ଗୁରୁରୁ ହେଉଛି ଯେ ମୁଁ ନଉଟଉନି। ଏଇଯାକ ପାତିଆ ଫାତିଆ ଏଭଳିଆ କଲେ ମୁଁ ନଉଟେଇବି। ଖାଲି ଜୋକିଂ କରୁଛି। ଏ ବରାଟା କ'ଣ ପୋଡ଼ି ସାରିଲୁନି? ୱାଓ ବଢ଼ିଆ ହେଇଛି। ଗୋଲ୍ଡେନ୍ ବରା ହେଇଛି। ହେଲେ କ'ଣ ଗୁରେ ପକେଇ ଦେଉଛି ଗୁରେ ଛାଡ଼ି ଦେଉଛି ଏସବୁ କ'ଣ? ସାଙ୍ଗମାନେ ଦେଖନ୍ତୁ କିଭଳିଆ ଛଣା ହେଉଛି। ଜଣଙ୍କର ଖାଲି ଲାଳ ବଢ଼ୁଛି। ଖାଇବି ହେଉଛି। ଦେଖନ୍ତୁ ମୋର ବି ଲାଳ ବହିଲାନି। ମା ତୁ ଏତେ ସୁନ୍ଦର ବରା ବନେଇ ପାରୁଛୁ। ତରକାରୀ କି ତତେ ମା ହାତର ପିଠା ଖାଇଲେ ଲାଗଇ ମିଠା। ଆସ ଆସ ଖାଇବ ମା ହାତର ପିଠା। ପାଟିରୁ ଖାଲି ଲାଳ ବହିଲାନି ମୋର। ହେଲେ କ'ଣ କରିବି ପିଠାଟି ହେଇନି। ଆଉ ଟିକିଏ ଡେରି ହେଉଛି। ତରକାରୀଟି ହେଇ ସାଇଲାନି ବରାଟି ଖାଲି ହବ। ସାଙ୍ଗମାନେ ଖାଇବା ଆମର ରେଡି ହେଇଯାଇଛି। ଲାଳ ପାଟିରୁ ବାହାରୁଛି।